ଓଡ଼ିଶାରେ ବାର ମାସରେ ତେର ପର୍ବ, ତନ୍ମଧ୍ୟରୁ ନନ୍ଦ ଉତ୍ସବର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଗୋପାଳମାନଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ନନ୍ଦ ଉତ୍ସବ। ଗତକାଲି ରାତିରେ ଆନନ୍ଦ ଉଲ୍ଲାସର ସହ ସାରା ରାଜ୍ୟରେ ପାଳିତ ହୋଇଯାଇଛି ଏହି ଉତ୍ସବ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଦୀକ୍ଷିତପଡ଼ା ବେହେରା ସାହିରେ ନନ୍ଦ ଉତ୍ସବ ବେଶ ଜାକଜକମର ସହ ପାଳିତ ହୋଇଯାଇଥିବା ଦେଖିବାକୁ ମିଳିଛି। ପ୍ରଭୁ ଶ୍ରୀକୃଷ୍ଣ ହେଉଛନ୍ତି ଗୋପାଳମାନଙ୍କ ପୂର୍ବଜ। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଦିନ ଯେଭଳି ଗୋପପୁରରେ ମହାରାଜା ନନ୍ଦ ଉତ୍ସବ ପାଳନ କରିଥିଲେ ତାହାକୁ ମନେ ପକାଇବା ପାଇଁ ଉତ୍ସବ ପାଳନ କରିଛନ୍ତି ଦୀକ୍ଷିତପଡ଼ା ଗ୍ରାମବାସୀ। କୁନି କୁନି ବାଳକମାନେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମଙ୍କ ସହ ଗୋପବାଳ ବେଶ ସଜ୍ଜିତ ହୋଇ ଗ୍ରାମ ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ଏହି ଦୃଶ୍ୟ ଗ୍ରାମବାସୀଙ୍କ ହୃଦୟରେ ବେଶ ଭକ୍ତି ଜାଗ୍ରତ କରିଥିଲା। ପୁରା ଟାଙ୍ଗି ବ୍ଲକ ଖୋର୍ଦ୍ଧା ଜିଲ୍ଲା ଆଜି ଗୋପାଳ ଗାଁରେ ଆଉ ବହୁତ ମାନେ ଠାକୁରଙ୍କର ଏଇ ଯେଉଁ କୃଷ୍ଣ ଜନ୍ମ ଜନ୍ମାଷ୍ଟମୀ କାଲି କରାଯାଇଥିଲା, ଆଜିଠାର ନନ୍ଦ ଉତ୍ସବ ରୀତିନୀତି ହିସାବରେ କାଲି ଜନ୍ମାଷ୍ଟମୀ ପାଳନ ହୋଇଯାଇଛି। ଆଜି ଗାଁର ସମସ୍ତ ଭାଇ ଓ ମାଆମାନେ ଛୋଟ ଛୋଟ ପିଲାମାନେ ଯୁବଗୋଷ୍ଠୀକୁ ନେଇ ଏ ଆନନ୍ଦ ମୁଖରିତ ଗାଁ ଆଜି ପୁରା ବିଭିନ୍ନ ପ୍ରକାର ମାହୋଲ ଛୁଟିଛି ଦୀକ୍ଷିତପଡ଼ାରେ। ଯାହା ହଉ ଏଇ ବର୍ଷାରେ ବର୍ଷା ଭିଜି ଭିଜା ବର୍ଷାରେ ମଧ୍ୟ ସ୍ୱର୍ଗରୁ ଯେ ଅମୃତ ବୃଷ୍ଟି ହେଉଛି। ଆଜି ଗାଁରେ ନନ୍ଦ ଉତ୍ସବ ପାଳନ କରାଯାଉଛି, ବାଜା ବାଣ ରୋଷଣୀ ଫୁଟି ଯାହା ଗୋଟେ ଗାଁ ଯାକ ଆଜି ଖୁସି ମନାଉଛନ୍ତି, ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ପରମ୍ପରାରେ ମନେ ରଖିବା ପାଇଁ ଆମେ ଏଇଟାକୁ କରିଆସିଛୁ। ଏଇ ଦୀର୍ଘ ଦିନ ହେଲା ଆମେ ଛୋଟ ଛୋଟ ପିଲା ଜନ୍ମ ହୋଇନଥିଲୁ, ଏହି ଉତ୍ସବ ଆମ ଗାଁରେ ପାଳନ କରାଯାଉଛି। ପିଲାମାନେ ବି ଆମର ଯେଉଁ ଯୁବପିଢ଼ି ସେ ମଧ୍ୟ ଆଗାମୀ ଦିନ ପାଇଁ ଏହି ପରମ୍ପରା ପାଳନ ରଖିବେ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ଟାଙ୍ଗି ବ୍ଲକ କୁଞ୍ଜୁରୀ ଜିପି ଇଏ ଦୀକ୍ଷିତପଡ଼ା ହେଉଛି ଯାଦବ ବସ୍ତି। ଏହା ହେଉଛି ଦ୍ୱାପର ଯୁଗର କୃଷ୍ଣଙ୍କର ଜନ୍ମର ଯେଉଁ ଉତ୍ସବ, ଏଠି ପାରମ୍ପରିକ ଉତ୍ସବ ପ୍ରତିବର୍ଷ ପାଳନ କରାଯାଏ ଏବଂ ଏହା ଓଡ଼ିଶା ନୁହଁ ସାରା ଭାରତବର୍ଷରେ ମଧ୍ୟ ନନ୍ଦ ଉତ୍ସବ ପାଳନ କରାଯାଉଛି। ଏବଂ ଏହି ନନ୍ଦ ଉତ୍ସବକୁ ଆମର ସାହିର ଯୁବକମାନେ ଏବଂ ଛୋଟ ଛୋଟ କୁନି ପିଲାମାନେ ବହୁତ ସମାରୋହରେ ଏଇଟା ମଧ୍ୟ ପାଳନ କରୁଛନ୍ତି। କ୍ୟାମେରା ପର୍ସନ ଅନନ୍ତ ପ୍ରଧାନଙ୍କ ସହ ଜୋନାଲ ହେଡ୍ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।